ସେଟା ଗୋଟେ ଅଲଟ୍ରାସାଉଣ୍ଡ ଯେଉଁ କରାଗଲା, ଅଲଟ୍ରାସାଉଣ୍ଡରେ ଗୋଟେ ଗୋଟେ ଏଭିଡେନ୍ସ ଆସିଲା ଯେ ତା ଭିତରେ ଗୋଟେ ଗ୍ୟାସ୍ ଟିକେ ତିଆରି ହେଉଛି, ପୋର୍ଟାଲ ଗ୍ୟାସ୍ ବୋଲି କହନ୍ତି। ସେ ପୋର୍ଟାଲ ଗ୍ୟାସ୍ ମାନେ କ'ଣ କି, ସେଟା ଭିତରେ ବ୍ଲିଡ଼ିଙ୍ଗ ହେଉଛି, ଆଉ ସେ ବ୍ଲିଡ଼ିଙ୍ଗ ସେଇ ରୋଗଟା ହେଉଛି ଟିକେ ସିରିୟସ୍ ରୋଗଟା। ତେଣୁ ସେଟା ଆଶା କରୁଛୁ, ଯଦି ଭଲ ହେଇଗଲା ଭଲ କଥା, ନହେଲେ ଅଲଟ୍ରାସାଉଣ୍ଡ ରିପୋର୍ଟ କାଲି କରା ହେଇଥିଲା, ସେଥିରେ ରିପୋର୍ଟ ଆସିଲା ଯେ ଟିକେ ଆମର ଇଣ୍ଟରନାଲ୍ ବ୍ଲିଡ଼ିଙ୍ଗର ସୂଚନା ମିଳୁଛି ଆମକୁ, ସେ ଛୁଆ ଦେହରୁ ଇଣ୍ଟରନାଲ୍ ବ୍ଲିଡ଼ିଙ୍ଗ ହେଉଛି। ସେ ଇଣ୍ଟରନାଲ୍ ବ୍ଲିଡ଼ିଙ୍ଗଟା ଆମେ ଆଶା କରୁଛୁ ଯେ ଏଟା ବୋଧେ 3-4 ଦିନ ଭିତରେ ଭଲ ହେଇଯିବ ବୋଲି ଆମେ ଆଶା କରୁଛୁ। ଯଦି ଭଲ ହେଲା ତ ଭଲ କଥା, ନହେଲେ କ'ଣ ଗୋଟେ କ'ଣ ବ୍ୟବସ୍ଥା କରିବା। ସାର୍ ଗତକାଲି ଅପେକ୍ଷା ଆଜି ସ୍ଥିତି ଟିକେ ମାନେ ସୁଧୁରିଛି ନା ସେଭଳି ଅଛି ନା ଟିକେ ମାନେ ଛୁଆ ତ ଛୁଆର ସ୍ୱାସ୍ଥ୍ୟବସ୍ଥା ସ୍ଥିର ଅଛି, ସ୍ଥିର ଅଛି, କିନ୍ତୁ ବର୍ତ୍ତମାନ ଆଉ ନେକ୍ସଟ 72 ଆୱାର୍ସ ଭିତରେ ଆମେ କହିପାରିବୁ ଯେ ଛୁଆଟା କଣ୍ଡିସନ ଇମ୍ପ୍ରୁଭ କରିବ କି ନାହିଁ ବୋଲି କହିପାରିବୁ। ସାର୍ ଯଦି ଆଫ୍ଟର 24 ଆୱାର୍ସ କିଛି କ୍ରିଟିକାଲ ଦେଖାଗଲା, ତାହେଲେ କ'ଣ ୟାକୁ କଟକ କିମ୍ବା ଅନ୍ୟତ୍ର ସ୍ଥାନାନ୍ତର ଏୟାରଲିଫ୍ଟ କରାଯିବାର କେମିତି ଅଛି କି? ନାଇଁ, ଏୟାରଲିଫ୍ଟ କଥା ତ ନାହିଁ, ଆମେ ଶିଶୁ ଭବନ ସହିତ ଆମେ ଟଚ୍ରେ ଅଛୁ, କଣ୍ଟାକ୍ଟରେ ଅଛୁ, ଆମର ପାରାମିଟର ଗୁଡ଼ା ଏବେ ଠିକ୍ ବତାଉଛି। ଦିସ୍ ଇଜ୍ ଦ ୟୁଜୁଆଲ ଇଭେଣ୍ଟ ଇନ୍ ଏ ପ୍ରିଟର୍ମ ଛୁଆ, ଗୋଟେ ଯାହାର ଗ୍ରସ୍ ହାଇପୋଥର୍ମିଆ କି ପ୍ରିଟର୍ମ ରହିଗଲା, ତାଙ୍କର ଏଇଭଳିଆ ସବୁ ହୁଏ, ସେଟା ଭଲ ହେଇଯିବ ବୋଲି ଆମେ ଆଶା କରୁଛୁ। ଭଲ ତ ଭଲ କଥା, ନହେଲେ ଆମେ ଦେଖିବା ମାନେ ଆଫ୍ଟର 3 ଡେଜ୍ ପରେ ଆମେ ଚିନ୍ତା କରିବୁ, ସିଫ୍ଟ କରିବା କଥା ଚିନ୍ତା କରିବୁ। ତାର ବଡ଼ି ସାରା ତାର ଆଘାତ ଲାଗିଛି। ଆଚ୍ଛା, ବର୍ତ୍ତମାନ ମେନ୍ ପ୍ରୋବ୍ଲେମ୍ ହେଉଛି କେଉଁଟା କି, ତାର ଯେଉଁ ଇଣ୍ଟରନାଲ୍ ବ୍ଲିଡ଼ିଙ୍ଗ କଥା ଯେଉଁଟା ଆସିଲା ଅଲଟ୍ରାସାଉଣ୍ଡ ଯେଉଁ ଜଣାପଡ଼ିଲା, ସେଇଟାକୁ ଆମେ ଟିକେ ଡରୁଛୁ ଯେ କାଳେ କ'ଣ ହେବ କ'ଣ ନାହିଁ, ସେଇଟା ଆମେ ଟିକେ ଆଶା ରଖୁଛୁ, ଭଲ ହେଇଯିବ ବୋଲି ଆଶା ରଖୁଛୁ, ଟ୍ରିଟମେଣ୍ଟ ଚାଲିଛି। ଅନ୍ତନଳୀରେ ତାକୁ ଛୁଆଟାକୁ ତାକୁ ଏଣ୍ଡୋସ୍କୋପି କରିହେବନି, ସେଟା ଗୋଟେ ଯେଉଁ ଅଲଟ୍ରାସାଉଣ୍ଡ ଯେଉଁ କରାଗଲା, ଅଲଟ୍ରାସାଉଣ୍ଡରେ ଗୋଟେ ଗୋଟେ ଏଭିଡେନ୍ସ ଆସିଲା ଯେ ତା ଭିତରେ ଗୋଟେ ଗ୍ୟାସ୍ ଟିକେ ତିଆରି ହେଉଛି, ପୋର୍ଟାଲ ଗ୍ୟାସ୍ ବୋଲି କହନ୍ତି। ସେ ପୋର୍ଟାଲ ଗ୍ୟାସ୍ ମାନେ କ'ଣ କି, ସେଟା ଭିତରେ ବ୍ଲିଡ଼ିଙ୍ଗ ହେଉଛି, ଆଉ ସେ ବ୍ଲିଡ଼ିଙ୍ଗ ସେଇ ରୋଗଟା ହେଉଛି ଟିକେ ସିରିୟସ୍ ରୋଗଟା। ତେଣୁ ସେଟା ଆଶା କରୁଛୁ, ଯଦି ଭଲ ହେଇଗଲା ତ ଭଲ କଥା, ନହେଲେ ଆମେ କ'ଣ ଚିନ୍ତା କରିବା। ତାକୁ କହନ୍ତି ନେକ୍ରୋଟାଇଜିଂ ଏଣ୍ଟେରୋକୋଲାଇଟିସ୍, ସେଟା ହେଉଛି ଗୋଟେ ଗ୍ରସ୍ ହାଇପୋଥର୍ମିଆ, ଗ୍ରସ୍ ପ୍ରିମାଚୁରିଟିରେ ସେଇ ଜିନିଷଟା ଦେଖାଯାଏ। ତାହେଲେ ଆଉ ତିନି ଦିନ ଦେଖିବା। ଆମେ ଶିଶୁ ଭବନ ସହିତ ଆମେ ଟଚ୍ରେ ଅଛୁ, କାରଣ ଏଟା ଇଣ୍ଟରଫିଅର୍ ନାହିଁ, ଏଟା ଇଟ୍ ଇଜ୍ ଏ ମେଡ଼ିକାଲ ଟ୍ରିଟମେଣ୍ଟ, ସର୍ଜିକାଲ ଟ୍ରିଟମେଣ୍ଟ ନୁହଁ, ମେଡ଼ିକାଲ ଟ୍ରିଟମେଣ୍ଟ ହିଁ ଭଲ ହେଇଯାଉ ବୋଲି ଆମେ ଆଶା କରୁଛୁ। ଥ୍ୟାଙ୍କ ୟୁ।